ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ଼ ଏବଂ ନମସ୍କାର ଜ୍ଞାପନ କରେ। ଆଉ ଆଜିର ଦିନରେ ପ୍ରଭୁ ପୁଣି ଥରେ ଆମକୁ ଗୀତ ସଂଗୀତା ଚାପ୍ଟର ଟୁ ଦୁଇ ଅଧ୍ୟାୟରୁ କିଛି ଆମକୁ ଚିନ୍ତା କରିବାକୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କୁ ଏବଂ ଆପଣ ସମସ୍ତଙ୍କୁ ଯେଉଁମାନେ ଏହି ବାକ୍ୟକୁ ଶୁଣିବାକୁ ଯାଉଅଛନ୍ତି। ଆସୁ ଆମେ ଏହି ସମସ୍ତ ବିଷୟ ଆଲୋଚନା କରିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା, ତାପରେ ଆମେ ଆଗକୁ ଯିବା। ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର, ତୁମ ମହାନାମକୁ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ ତୁମେ ଯେଉଁ ସୁନ୍ଦର ସୁଯୋଗ ଦେଲ ତୁମର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ, ବାକ୍ୟର ସାରାଂଶ ବୁଝିବା ନିମନ୍ତେ, ସେଥିପାଇଁ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ। ଯେଉଁ ସମସ୍ତ ବିଷୟ ଆମେ ଆଲୋଚନା କରିବାକୁ ଯାଉଅଛୁ, ତୁମେ ତା'ର ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ତୁମେ ଏକ୍ସପ୍ଲେନ୍ କରାଅ, ଯାହାକି ଆମେ ଜାଣିପାରିବୁ, ବୁଝିପାରିବୁ ଏବଂ ହୃଦୟରେ ରଖିପାରିବୁ, ଏଥିପାଇଁ ବିଶେଷ ପ୍ରାର୍ଥନା କରେ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ଆମେ। ତ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସୁ ଆମେ ଗୀତ ସଂଗୀତା ଦୁଇକୁ ଅଧ୍ୟୟନ କରିବା। ଆଉ ଏଠାରେ ଏପରି ଲେଖା ଅଛି, ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି। ତ ପ୍ରଥମ ପଦରେ ଆମେ ଦେଖୁଅଛୁ ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି। ଆଉ ଏଠାରେ ଆମେ ଦେଖୁଅଛୁ ଚାପ୍ଟର ଟୁରେ ଯାହା ଲେଖା ଅଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ, ଯାହାକି ବାଇବେଲରେ ଏହା କୁହାଯାଏ ଯେ ଗୀତ ସଂଗୀତା ଦୁଇକୁ ଯେତେବେଳେ ଆମେ ପଢ଼ୁଅଛୁ, ତାହା ମସିହଙ୍କ ବିଷୟରେ ଅନେକ ବିଷୟ ଆମକୁ ଜଣାଇଥାଏ। ଯଦି ଆମେ ଗୀତ ସଂଗୀତା ତା'ର ଦୁଇ ପର୍ବ ଆଉ ଏକ ପଦକୁ ଦେଖିବା, ପ୍ରାୟତଃ ଏହି ସମସ୍ତ ବିଷୟ ଐତିହାସିକ ଦୃଷ୍ଟିରେ କେତୁବିମ୍ ବୋଲି କୁହାଯାଇଥାଏ। ଆଉ ଏହି ଗୀତ ସଂଗୀତା ଦୁଇ କେତୁବିମ୍ର ସମ୍ମିଶ୍ରଣ ବୋଲି କୁହାଯାଏ। ଆଉ ଏହାର ତୃତୀୟ ଶବ୍ଦ ଯାହାକି ତୋରାରୁ ଆସିଅଛି, ଆଉ ତେହଲିମ୍ ଅନୁସାରେ ସାମ୍ ନମ୍ବର ଟୁ ମାନେ ଗୀତ ସଂଗୀତା ଦୁଇ ଗୀତ ସଂଗୀତା ଏକର କଣ୍ଟିନ୍ୟୁଅସ୍ ବୋଲି କୁହାଯାଏ ତେହଲିମ୍ ଅନୁସାରେ। ଆଉ ତେହଲିମ୍ ହେଉଛି ହିବ୍ରୁ ଲାଙ୍ଗୁଏଜ୍ରେ କୁହାଯାଏ ତେହଲିମ୍। ଆଉ ଏହାକୁ ପରଫେକ୍ଟ ସାମ୍ ବୋଲି କୁହାଯାଏ, ପରଫେକ୍ଟ ଗୀତ ସଂଗୀତା ବୋଲି କୁହାଯାଏ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଆସିବା ବିଷୟକୁ ଏଠାରେ ଉଲ୍ଲେଖ କରାଯାଉଅଛି। ଆଉ ଏହି ଗୀତ ସଂଗୀତାରେ ଆମେ ପ୍ରାୟତଃ ମ୍ୟୁଜିକାଲ ସାମ୍ ବୋଲି ମଧ୍ୟ ଆମେ ଏଠାରେ ଦେଖିବାକୁ ପାଉଛୁ। ଆଉ ଏହି ଗୀତ ସଂଗୀତାରେ ଆମେ ପ୍ରାୟତଃ ଚାପ୍ଟର ୱାନ୍ରେ ଯଦି ଦେଖିବା, ତାହା ଇଣ୍ଡିଭିଜୁଆଲି କୁହାଯାଇଛି, ମାନେ ବ୍ୟକ୍ତିଗତ ଜୀବନକୁ ସୂଚା ଯାଇଛି। ଗୀତ ସଂଗୀତା ଏକରେ ଆମେ ଦେଖୁଥିଲା ଗତ ଦିନମାନଙ୍କରେ ଯେ ସେଠାରେ କୁହାଯାଇଛି ଚାଲିବା, ବସିବା, ଉଠିବା, ଏ ସମସ୍ତ ବିଷୟ କୁହାଯାଇଛି। କିନ୍ତୁ ଗୀତ ସଂଗୀତା ଦୁଇରେ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଗ୍ଲୋବାଲ ବିଷୟରେ କୁହାଯାଉଛି, ମାନେ ସାରା ଜଗତକୁ ଏଠା କୁହାଯାଉଛି, ସାରା ଜଗତବାସୀକୁ କୁହାଯାଉଛି, ମାନେ ଗ୍ଲୋବାଲ ସମସ୍ତ ଲୋକଙ୍କୁ ଏହା ବୁଝାଯାଉଛି। ସେଥିପାଇଁ ପ୍ରଥମ ପଦରେ ଆମେ ଦେଖୁଥିଲା ଯେ ଗୋଷ୍ଠୀମାନେ କାହିଁକି କଳହ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି। ଏହି ସମସ୍ତ ବିଷୟ ଆମେ ପ୍ରଥମ ପଦରେ ଦେଖୁଛୁ, ମାନେ ଗୋଷ୍ଠୀମାନେ କାହିଁକି କଳହ କରୁଅଛନ୍ତି, ପୁଣି ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳୁଛନ୍ତି, ତାହା ଆମେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଗୋଷ୍ଠୀମାନେ କାହାକୁ କୁହାଯାଇଛି, ଜନବୃନ୍ଦ କାହାକୁ କୁହାଯାଇଛି, ଆମେ ଯଦି ଦେଖିବା ଏହି ସମସ୍ତ ବିଷୟ ମାନେ ଯୀଶୁଖ୍ରୀଷ୍ଟଙ୍କର ଆସିବା ସମୟର ବିଷୟ ଉଲ୍ଲେଖ କରାଯାଉଅଛି। ଆଉ ଯେତେବେଳେ ଆମେ ଏହି ଗୀତ ସଂଗୀତା ଚାପ୍ଟର ଟୁକୁ ଦେଖୁଅଛୁ, ଏହି ଗୀତ ସଂଗୀତା ଦୁଇ ଆଉ ଏକକୁ ପ୍ରାୟତଃ ଯିହୁଦୀମାନଙ୍କ ସମୟରେ ଏହା ଗୋଟେ କଣ୍ଟିନ୍ୟୁଅସ୍ ଭାବରେ ଚାଲୁଥିଲା। ଆଉ ଯିହୁଦୀମାନେ ଯେତେବେଳେ ତାଙ୍କର ସେହି ସମସ୍ତ ଆରାଧନା ପ୍ରଶଂସା କରୁଥିଲେ, ସେମାନେ ଅନେକ ସମୟରେ ଏହି ଗୀତ ସଂଗୀତା ଦୁଇକୁ ସେମାନେ ବ୍ୟବହାର କରୁଥିଲେ ତାଙ୍କର ଦୈନନ୍ଦିନ ଜୀବନରେ, ତାଙ୍କର ସମସ୍ତ ଆରାଧନାରେ, ତାଙ୍କର ପ୍ରଶଂସାରେ ଏହି ଗୀତ ସଂଗୀତା ଦୁଇକୁ ସେମାନେ ତାଙ୍କ ଜୀବନରେ କ'ଣ ନା ବ୍ୟକ୍ତିଗତ ଭାବରେ ଏବଂ ଆତ୍ମିକତାରେ ଯେତେବେଳେ ସେମାନେ ବୃଦ୍ଧି ପାଉଥିଲେ, ସେହି ସମୟରେ ମଧ୍ୟ ଏହି ଚାପ୍ଟର ଟୁକୁ ସେମାନେ ଲକ୍ଷ୍ୟ କରି ଆଗକୁ ବଢ଼ୁଥିଲେ। ଆଉ ଏହି ଚାପ୍ଟର ଟୁ ତାଙ୍କ ଜୀବନରେ କ'ଣ କରୁଥିଲା ନା ଇନ୍ସପାୟାର କରୁଥିଲା ଯେ ସେମାନେ କିପରି ଆଗକୁ ବଢ଼ିପାରିବେ। ଆଉ ଯଦି ଆମେ ଐତିହାସିକ ବିଷୟରେ ଦେଖିବା, ତାହେଲେ କାଥୋଲିକମାନଙ୍କର କେତୋଟି ପ୍ରଥା ରହିଅଛି, ଯେଉଁ ପ୍ରଥାମାନେ କ'ଣ କରୁଥିଲା ନା ଗୋଟିଏ ଦିନ ସେହି ସମସ୍ତ ବିଷୟକୁ ପାଳନ କରିବାକୁ ଆଦେଶ ଦେଉଥିଲା। ଯଦି ଆମେ ସେଣ୍ଟ ବେଣ୍ଡିକ ଜୀବନରେ ଦେଖିବା, 530 AD ଯାହା ଲେଖା ଅଛି, ସେଇ ତାଙ୍କର ଇତିହାସକୁ ଯଦି ଆମେ ଦେଖିବା, ସେଠାରେ ସେମାନେ କ'ଣ କରୁଥିଲେ ନା ଏହି ଗୀତ ସଂଗୀତାକୁ ତାଙ୍କର ହିମ୍ନଲ ଭଳି ସେମାନେ ପାଳନ କରୁଥିଲେ। ହିମ୍ନଲ ମାନେ ଗୀତ ଗାଇଲା ପରି ସେମାନେ କ'ଣ ନା କରୁଥିଲେ ନା ଦୈନନ୍ଦିନ ସମୟରେ ତାଙ୍କର ଜୀବନରେ ତାହା ଲଗାଉଥିଲେ। ଆଉ ସପ୍ତାହର ମାସର ପ୍ରଥମ ସପ୍ତାହରେ ସେମାନେ କ'ଣ କରୁଥିଲେ ନା ଏହି ଗୀତ ସଂଗୀତା ଦୁଇକୁ ସେମାନେ ତାଙ୍କର ସେହି ଚର୍ଚ୍ଚରେ ତାଙ୍କର ଆରାଧନା ସମୟରେ ସେମାନେ ବ୍ୟବହାର କରୁଥିଲେ। ଆଉ ଗୀତ ସଂଗୀତା ଏକରୁ ଗୀତ ସଂଗୀତା 20 ପର୍ଯ୍ୟନ୍ତ ସେମାନେ କ'ଣ କରୁଥିଲେ ନା ପ୍ରାୟତଃ ଏହି 1-20 ସେମାନେ ପାଳନ କରୁଥିଲେ। ଆଉ ପ୍ରାୟତଃ ସେମାନେ ଏହି ଗୀତମାନଙ୍କୁ ହିମ୍ନଲ ଭାବରେ ସେମାନେ ସିଙ୍ଗିଂ କରୁଥିଲେ, ଗୀତ ଗାଉଥିଲେ। ଆଉ ଯଦି ଆମେ ଅନ୍ୟ ସମସ୍ତ ସ୍ଥାନକୁ ମଧ୍ୟ ଦେଖିବା, ପ୍ରାୟତଃ ଗୀତ ସଂଗୀତା ଦୁଇକୁ ସେମାନେ
ଏପରି ଆଖ୍ୟା ଦେଉଥିଲେ। ମାନେ ଇଂଲଣ୍ଡରେ ଯଦି ମଧ୍ୟ ଦେଖିବା ତାହେଲେ ସେମାନେ ମଧ୍ୟ ଗୀତ ସଂଗୀତା ଦୁଇକୁ ସେମାନଙ୍କର ଚର୍ଚ୍ଚରେ ଆଉ ସେମାନଙ୍କର ମଣ୍ଡଳୀରେ ସେମାନେ ବେଶୀ ଭାବରେ ବେଶୀ ପରିମାଣରେ ସେମାନେ କ'ଣ କରୁଥିଲେ ନା ସେହିଟାକୁ ପଢ଼ିବା ପାଇଁ ସେମାନେ ସମସ୍ତଙ୍କୁ ଆଜ୍ଞା କରୁଥିଲେ। ମାନେ ଗୀତ ସଂଗୀତା ଦୁଇ ଆମ ପାଇଁ ଏତେ ଇମ୍ପୋର୍ଟେଣ୍ଟ ସେମାନେ ଭାବୁଥିଲେ ଯେ ସବୁବେଳେ ସେମାନେ କ'ଣ କରୁଥିଲେ ନା ଚର୍ଚ୍ଚରେ ଗୀତ ସଂଗୀତା ଦୁଇକୁ ହିଁ ପାଳନ କରୁଥିଲେ ଆଉ ପଢ଼ୁଥିଲେ। କିନ୍ତୁ ଆମେ ଏଠାରେ ଦେଖୁଅଛୁ ଗୀତ ସଂଗୀତା ଏକ ଆଉ ଦୁଇରେ ଯେଉଁ ମିଶ୍ରଣ ରହିଅଛି ତାହା ଆଦ୍ୟରୁ ଆମମାନଙ୍କ ସମ୍ମୁଖରେ ଦେଖାଯାଉଅଛି। କାରଣ ଏକରେ ଇଣ୍ଡିଭିଜୁଆଲି କୁହାଯାଇଛି ଆଉ ଦୁଇରେ ଗ୍ଲୋବାଲି ବୋଲି କୁହାଯାଉଅଛି। ମାନେ ବ୍ୟକ୍ତିଗତ ଭାବରେ ଆଉ ଜାଗତିକ ଭାବରେ ସମସ୍ତଙ୍କୁ ବୁଝାଯାଉଛି। ଆଉ ଏଠାରେ ଆମେ ଏହା ଦେଖୁଅଛୁ ଗୋଷ୍ଠୀମାନେ କାହିଁକି କଳହ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି। ତ ବାକ୍ୟ ଆମକୁ ସିଧାସଳଖ ଏଠାରେ କୁହାଯାଉଛି ଯେ ସେମାନେ କ'ଣ ପାଇଁ କଳହ କରୁଅଛନ୍ତି। ଆମେ ଯଦି ସେହି ବିଷୟକୁ ଯଦି ପ୍ରେରିତ ତା'ର 4:25-26 ପଢ଼ିବା ସେଠାରେ ସିଧାସଳଖ ଲେଖାଯାଇଛି ଯେ ସେମାନେ କ'ଣ ପାଇଁ କଳହ କରୁଥିଲେ, କ'ଣ ପାଇଁ ଏହି ସମସ୍ତ ଇଣ୍ଟେନସନ୍ ରହୁଥିଲା ତାଙ୍କର ଜୀବନରେ। କାରଣ ଅନେକ ସମୟରେ ଏହି କଳହ ଏବଂ ଏହି ଅନର୍ଥକ ବିଷୟ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିବାରୁ, ବୁଝାମଣା ଠିକ୍ ନଥିବାରୁ ସେମାନଙ୍କ ମଧ୍ୟରେ ଏହା ଦେଖିବାକୁ ମିଳୁଥିଲା। ଆମେ ଯଦି ଗୀତ ସଂଗୀତା 2 ତା'ର 12 ପଦକୁ ଯଦି ଦେଖିବା ଏହାକୁ 3 ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା 1-6 ପର୍ଯ୍ୟନ୍ତ, 7-9 ପର୍ଯ୍ୟନ୍ତ ଏବଂ 10-12 ପଦ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାକୁ 3 ବିଭକ୍ତ କରାଯାଇଛି। ଆଉ ଏ 3 ଆମେ ଯଦି ଦେଖିବା ତା'ର ବିଭିନ୍ନ ପ୍ରକାରର ଅର୍ଥ ରହିଛି। ଯଦି ଆମେ 2 ପଢ଼ିବା ଏଠାରେ ଲେଖା ଅଛି, ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। ତ ଏଠାରେ ଲେଖା ଅଛି ସଦାପ୍ରଭୁଙ୍କ ବିରୁଦ୍ଧରେ ତାଙ୍କର ଅଭିଷିକ୍ତ ବ୍ୟକ୍ତି ବିରୁଦ୍ଧରେ, ମାନେ ଆମେ ଏଠାରେ ଦେଖିବାକୁ ପାଉଛୁ ଯଦି ସଦାପ୍ରଭୁଙ୍କ ବିରୁଦ୍ଧରେ ଜଣେ ଉଠୁଛି ତାହେଲେ ସେ କିପରି ବ୍ୟକ୍ତି ହୋଇଥିବ। ଯଦି ତାଙ୍କର ଅଭିଷିକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଉଠୁଛି ତାହେଲେ ସେ କିପରି ବ୍ୟକ୍ତି ହୋଇଥିବ। ଆଜି ଅନେକ ଲୋକମାନେ ସଦାପ୍ରଭୁଙ୍କର ଶକ୍ତିକୁ ବୁଝିପାରୁନାହାନ୍ତି। ଆଜି ଅନେକ ଲୋକମାନେ ସେହି ପରାତ୍ପର ପରମେଶ୍ୱରଙ୍କ ପୁତ୍ରଙ୍କର ଶକ୍ତିକୁ ସେମାନେ ବୁଝିପାରିନଥିବା ଯୋଗୁଁ ଆଜି ତାଙ୍କ ଜୀବନରେ ସେମାନେ ରାଜା ହୋଇ ମଧ୍ୟ ସେହି ପଦବୀକୁ ସେମାନେ ହରାଉଅଛନ୍ତି। ଆଉ ଏହି ଗୀତ ସଂଗୀତରେ ଏହି ବିଷୟକୁ କହିବାର କାରଣ ଏହା ଯେ ଯେତେବେଳେ ରାଜାମାନଙ୍କୁ ଘୋଷିତ କରାଯାଉଥିଲା, ରାଜାମାନଙ୍କୁ ମନୋନୀତ କରାଯାଉଥିଲା, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ସେମାନେ ବାହାରୁଥିଲେ, ନିଜକୁ ପ୍ରସ୍ତୁତ କରୁଥିଲେ, ସେତେବେଳେ ମଧ୍ୟ ଏହି ଗୀତ ସଂଗୀତା 2 ସେମାନେ ଅଧ୍ୟୟନ କରୁଥିଲେ। ଆଉ ଯେତେବେଳେ ସେମାନଙ୍କୁ ଅଭିଷିକ୍ତ କରାଯାଉଥିଲା, ଯିବା ପୂର୍ବରୁ ଯେତେବେଳେ ଅଭିଷିକ୍ତ କରାଯାଉଥିଲା ସେତେବେଳେ ତାଙ୍କ ମସ୍ତିଷ୍କରେ ତୈଳ ଢଳାଯାଉଥିଲା ଆଉ ସେମାନଙ୍କୁ ଅଭିଷିକ୍ତ କରାଯାଉଥିଲା। ଆଉ ଯେତେବେଳେ ସେମାନଙ୍କର ମସ୍ତିଷ୍କରେ ତୈଳ ଢଳାଯାଉଥିଲା ଆଉ ସେମାନଙ୍କୁ ଅଭିଷିକ୍ତ କରାଯାଉଥିଲା ସେହି ସମୟରେ ଈଶ୍ୱରଙ୍କର ଉପସ୍ଥିତି ତାଙ୍କ ମଧ୍ୟରେ ଦେଖାଯାଉଥିଲା, ତାଙ୍କର ସହିତ ଉପସ୍ଥିତି ଥିଲା ଆଉ ସେହିମାନେ ସେହି ସମସ୍ତ ବିଷୟକୁ ବୁଝିପାରୁଥିଲେ। ଆଉ ଯଦି ଇତିହାସରେ ଦେଖିବା ହିଷ୍ଟ୍ରି ଆମକୁ ଏହା ଦର୍ଶାଇଥାଏ ଯେ ଯେତେବେଳେ ମସିହ ଶବ୍ଦ ଏଠାରେ ଉଚ୍ଚାରଣ କରାଯାଉଛି ତାହା ଏଭ୍ରି ଲାଙ୍ଗୁଏଜ୍ରେ ଅଭିଷିକ୍ତ ବ୍ୟକ୍ତି ବୋଲି କୁହାଯାଏ। ହିବ୍ରୁରେ ତାହାକୁ ମନୋନୀତ ଲୋକ ବୋଲି କୁହାଯାଏ। ଆମେ ଯଦି ଦେଖିବା ମସିହା ବୋଲି କୁହାଯାଏ ଯେତେବେଳେ ତାକୁ ଏଭ୍ରି ଭାଷାରେ ଅଭିଷିକ୍ତ ବ୍ୟକ୍ତି ବା ମନୋନୀତ ବ୍ୟକ୍ତି ବୋଲି ଆମେ ଦେଖିଥାଉ। ଆଉ ଏହି ଗୀତ ସଂଗୀତା 2 ତା'ର 2 ଆମେ ଏହି ସମସ୍ତ ବିଷୟ ଦେଖିବାକୁ ପାଉଛୁ। ଯେତେବେଳେ ଆମେ 3 ଦେଖୁଛୁ 3 ଆମକୁ ଏହା ଦେଖିବାକୁ ମିଳୁଛି, ଆସ ଆମ୍ଭେମାନେ ସେମାନଙ୍କର ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜୁ ଦୂର କରିଦେଉ। ତ ଏହି ବନ୍ଧନ ଆଉ ଏହି ରଜୁକୁ ଆମେ ଯଦି ଦେଖିବା ତାହେଲେ ଆଜି ଅନେକ ବଡ଼ ବଡ଼ ରାଜାମାନେ, ଆଜି ଅନେକ ମୁଖ୍ୟ ବ୍ୟକ୍ତିମାନେ କ'ଣ ନା ଏହି ବନ୍ଧନରେ ଆଜି ବନ୍ଧା ହୋଇଅଛନ୍ତି। ପ୍ରଭୁ ଏଠାରେ କହୁଅଛନ୍ତି ଯେ ଅନେକ ମୁଖ୍ୟ ବ୍ୟକ୍ତିମାନେ, ଅନେକ ରାଜାମାନେ ଆଜି କ'ଣ ନା ସେହି ବନ୍ଧନରେ ବନ୍ଧା ହୋଇଅଛନ୍ତି। ତ ପ୍ରଭୁ କହୁଅଛନ୍ତି ଆଜି ଯଦି ଆମେ ସେହି ରାଜପଦବ ଚାହୁଁଛୁ, ରାଜପଦବୀ ଚାହୁଁଛୁ ତାହେଲେ ପ୍ରଭୁ ଆଜି ଆମର ସେହି ବନ୍ଧନ ଫିଟାଇବାକୁ ସକ୍ଷମ ଅଟନ୍ତି। ଆଜି ପ୍ରଭୁ ଆମର ସେହି ସମସ୍ତ ବନ୍ଧନ, ସେହି ରଜୁ ଛିଣ୍ଡାଇବାକୁ ପ୍ରସ୍ତୁତ ଅଟନ୍ତି। ମାଧ୍ୟମକୁ ଏହା ପ୍ରକାଶ କରୁଅଛି ଯେ ଆଜି ପ୍ରଭୁ କ'ଣ କରିବେ ନା ଆମର ବନ୍ଧନ, ଆଜି ଆମର ରଜୁ କ'ଣ କରିବେ ନା ଦୂର କରିବେ ଏବଂ ବନ୍ଧନକୁ ଛିଣ୍ଡାଇବାର ସକ୍ଷମ ସେ ରଖନ୍ତି। ଯଦି ଆମେ 4 ଦେଖିବା ସେଠାରେ କୁହାଯାଉଛି ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ତ ଏଠାରେ ଗୋଟେ ପଦ ଆମେ ଦେଖୁଅଛୁ ଯେ ଏଠାରେ କୁହାଯାଉଛି ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ ବୋଲି।
ଅନେକ ସମୟରେ ପ୍ରଭୁ କ'ଣ ପାଇଁ ହସିଥାନ୍ତି, କାହାକୁ ଦେଖି ହସିଥାନ୍ତି, ଆଉ କେଉଁ ସମୟରେ ହସିଥାନ୍ତି, ଯଦି ଆମେ ଚିନ୍ତା କରିବା ତାହେଲେ ହୋଇଥିବାରେ ଆମେ ନିଜକୁ କନଫ୍ୟୁଜଡ଼୍ ହୋଇଯିବା ଯେ ଆମେ ପ୍ରଭୁ ମୁଁ ଏପରି କେଉଁ କାମ କଲି ଯେ ପ୍ରଭୁ ମୋତେ ହସୁଛନ୍ତି, ଏପରି କେଉଁ ସମସ୍ତ ବିଷୟ ମୋ ଜୀବନରେ ଦେଖାଯାଇଥିବାରୁ ପ୍ରଭୁ ମୋତେ ଆଜି ହସୁଛନ୍ତି, ସେହି ସମସ୍ତ କ୍ୱେଶ୍ଚିନ୍ ଆଜି ଆମକୁ ଜାଣିବାକୁ ପଡ଼ିବ। ମୋର ପ୍ରିୟମାନେ, ଗୀତ ସଂହିତା ତା'ର 2 ତା'ର 4 ଆମେ ଏହି ବିଷୟ ଦେଖୁଅଛୁ। ପୁଣି ହିତୋପଦେଶ 1 ତା'ର 22-23-24 ଯଦି ତଳକୁ ପଢ଼ିବା ସେଠାରେ ମଧ୍ୟ ପ୍ରଭୁ କ'ଣ କରୁଛନ୍ତି ନା, ତୁମ ବିପଦ ବେଳେ ଆଶଙ୍କା ସମୟରେ ମୁଁ ପରିହାସ କରିବି, ହସିବି ବୋଲି ସେଠାରେ କୁହାଯାଉଛି। ଆଜି ଯେତେବେଳେ ଆମେ ବାକ୍ୟକୁ ବୁଝିପାରିନଥାଉ, ଆଜି ଯେତେବେଳେ ଆମେ ବାକ୍ୟରୁ ଦୂରକୁ ହୋଇଯାଇଥାଉ, ସେତେବେଳେ ପ୍ରଭୁ ଆମ ଜୀବନକୁ ଦେଖି ହସିଥାନ୍ତି। ଆମର ଅବାଧ୍ୟତାକୁ ଦେଖି ପ୍ରଭୁ କ'ଣ କରିଥାନ୍ତି ନା ପରିହାସ କରିଥାନ୍ତି। ଆମର ସମସ୍ତ ଦୁର୍ଗୁଣକୁ ଦେଖିକି ପ୍ରଭୁ ନିନ୍ଦା କରିଥାନ୍ତି। ଆମର ସମସ୍ତ କୁବ୍ୟବହାରକୁ ଦେଖିକି ପ୍ରଭୁ କ'ଣ କରନ୍ତି ନା ପରିହାସ କରନ୍ତି, ହସନ୍ତି। ଯଦି ଆଜି ଆମର ଜୀବନକୁ ଜଣେ ଦେଖିକି ହସୁଛି ତାହେଲେ ଆମକୁ କିପରି ଲାଗିବ? ଯଦି ପ୍ରଭୁ ଆଜି ଆମମାନଙ୍କୁ ଦେଖିକି ହସୁଛନ୍ତି ତାହେଲେ ଆମେ କିପରି ଫିଲ୍ କରିବା? ଆଜି ପ୍ରଭୁ ଏହି ପଦକୁ ଆମକୁ କହୁଅଛନ୍ତି ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ଆଜି ଜଗତରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଖି ପ୍ରଭୁ ପରିହାସ କରୁଛନ୍ତି, ଯେଉଁମାନଙ୍କୁ ଦେଖି ହସୁଛନ୍ତି। ଆଜି ଅନେକ ଆମର ଖ୍ରୀଷ୍ଟିଆନ ସୋସାଇଟିରେ ଆମର ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଉ ଖ୍ରୀଷ୍ଟ ନାହାନ୍ତି। ଯଦି ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିନାହୁଁ ତାହେଲେ ଆମ ଜୀବନ ଗୋଟିଏ ଗନ୍ଧକ ସ୍ୱରୂପ ହୋଇଯିବ। ମୋର ପ୍ରିୟମାନେ, ଆଜି ଯଦି ଆମ ଜୀବନରେ ଯଦି ଖ୍ରୀଷ୍ଟ ନାହାନ୍ତି ତାହେଲେ ତାଙ୍କ ପରିଚୟ ଦେଖାଯିବ ନାହିଁ। ହୋଇଥିପାରେ ମୋ ଜୀବନକୁ, ହୋଇଥିପାରେ ଆପଣମାନଙ୍କ ଜୀବନକୁ ଆଜି ଆମେ ଯଦି ସଳଖ କରିପାରୁନାହୁଁ ତାହେଲେ ପ୍ରଭୁ ଆଗାମୀ ଦିନମାନଙ୍କରେ ଆମକୁ ପରିହାସ କରିବେ, ହସିବେ। ଏହି ବାକ୍ୟ ଆମକୁ ଏହା ଶିକ୍ଷା ଦେଉଅଛି ଯେ ଆମେ ଆମ ଜୀବନକୁ କିପରି ରଖିଛୁ ଯେ ପ୍ରଭୁ ହସିବେ। ଯଦି ମୋର ଜୀବନରୁ ପ୍ରଭୁଙ୍କର ପରିଚୟ ମୁଁ ଦେଇପାରୁନାହିଁ, ମୋର କାର୍ଯ୍ୟରୁ ମୁଁ ଯଦି ପ୍ରଭୁଙ୍କର ସ୍ୱଭାବ ଦେଖାଇ ପାରୁନାହିଁ, ମୋର ମୁଖରୁ ଯଦି ମୁଁ କୁ ବାକ୍ୟ ବାହାରୁଛି ଆଉ ପ୍ରଭୁଙ୍କ ବାକ୍ୟ ବାହାରୁନାହିଁ ତାହେଲେ ମୁଁ ପ୍ରଭୁଙ୍କୁ ପରିଧାନ କରିନାହିଁ, ପ୍ରଭୁଙ୍କ ଆଚରଣରେ ଚାଲୁନାହିଁ। ଆଉ ଏହି ସମସ୍ତ ବିଷୟ ପ୍ରଭୁ ଆମକୁ ଜଣାଇବାକୁ ଚାହାନ୍ତି ଯେ ଆମେ ଯଦି ଏହି ସମସ୍ତ ବିଷୟକୁ ପରିତ୍ୟାଗ କରିବା ତାହେଲେ ପ୍ରଭୁ ଆମ ଜୀବନରେ ଖୁସି ଆଣିବେ, ଆନନ୍ଦ ଆଣିବେ, ଶାନ୍ତି ଆଣିବେ। ପଦ ଏହା କହିବାକୁ ଚାହେଁ। ଏଠାରେ ଆମେ ଦେଖୁଛୁ ପ୍ରଭୁ ସେମାନଙ୍କୁ ଦେଖି ହସିବେ, ପରିହାସ କରିବେ ବୋଲି କୁହାଯାଏ। ଆଉ ପ୍ରଭୁ ର ଅର୍ଥ ଯଦି ଆମେ ଏଭ୍ରି ଭାଷାରେ ଦେଖିବା ତାହେଲେ ଏହାକୁ ୟହୋବା ବୋଲି କୁହାଯାଏ। ୟହୋବାର ଅର୍ଥ ହିବ୍ରୁ ଲାଙ୍ଗୁଏଜ୍ରୁ ଆସିଅଛି। ଏହାକୁ ଅନେକ ଥର ଓଲ୍ଡ ଟେଷ୍ଟାମେଣ୍ଟରେ ବ୍ୟବହାର କରାଯାଇଛି, ପୁରାତନ ନିୟମରେ ବ୍ୟବହାର କରାଯାଇଛି। ଆଉ ଏହି ୟହୋବାକୁ 5700ରୁ ଅଧିକ ଥର ପୁରାତନ ନିୟମରେ ଆମେ ଦେଖିବାକୁ ପାଉଛୁ। ଆଉ ଏହି ବିଷୟକୁ କ'ଣ ନା ଆମେ ଯେତେବେଳେ ଦେଖୁଅଛୁ, ଧ୍ୟାନ କରୁଅଛୁ, ଏହି ୟହୋବା ଶବ୍ଦକୁ ଆମେ ବୁଝିବାକୁ ଚେଷ୍ଟା କରିବା ଯଦି ତାହେଲେ ଏହା ଗୋଟିଏ ବହୁତ ପାୱାରଫୁଲ୍ ୱାର୍ଡ଼ ଅଟେ, ଏହା ଗୋଟିଏ ବହୁତ ଶକ୍ତିଶାଳୀ ଶବ୍ଦ ଅଟେ ମୋର ପ୍ରିୟମାନେ। ଆଉ ଯେତେବେଳେ ଆମେ ଏହି ଶବ୍ଦକୁ, ୟହୋବା ଶବ୍ଦକୁ ପୁରାତନ ନିୟମରେ ବାରମ୍ବାର ଦେଖୁଅଛୁ, ଏହି ଶବ୍ଦକୁ ଯିହୁଦୀମାନେ ଧୀରେ ଧୀରେ ତାକୁ କ'ଣ କରିଦେଲେ ନା ଆଡୋନାଏ କରିଦେଲେ। ଆଡୋନାଏର ଅର୍ଥ ହେଲା ଯେ ମୋର ପ୍ରଭୁ। ଆଉ ମୋର ପ୍ରଭୁ ଯେତେବେଳେ ସେମାନେ ବାରମ୍ବାର ଏହାକୁ ଉଚ୍ଚାରଣ କରୁଅଛନ୍ତି ତାହା ଧୀରେ ଧୀରେ କ'ଣ ହେଲା ନା ବ୍ୟକ୍ତିଗତ ଭାବରେ ସେମାନେ ଏହାକୁ କିରିଓସ୍ ନାମରେ ଉଚ୍ଚାରଣ କଲେ। ତାହା ଗ୍ରୀକ୍ ଭାଷାରୁ ଆସିଅଛି। ଗ୍ରୀକ୍ ଭାଷାରେ ଯଦି ଆମେ ଦେଖିବା କିରିଓସ୍ର ଅର୍ଥ ହେଲା ପ୍ରଭୁ, କିନ୍ତୁ ଆଦୋନାଏର ଅର୍ଥ ହେଲା ମୋର ପ୍ରଭୁ। ତ ମୋର ପ୍ରଭୁ ଆଉ ଖାଲି ପ୍ରଭୁ ଭିତରେ ସେମାନେ ପାର୍ଥକ୍ୟ ସୃଷ୍ଟି କଲେ। ଆଉ ସେହି ସମସ୍ତ ବିଷୟ ଆଜି ଆମମାନଙ୍କ ମଧ୍ୟରେ ଦେଖାଯାଉଅଛି। ଆଉ ଏହି 4 ଆମେ ଏହି ବିଷୟକୁ ଦେଖିବାକୁ ପାଉଛୁ ଯେ ପ୍ରଭୁର ଅର୍ଥ କିପରି ଭାବରେ ଏଠାରେ ଉଲ୍ଲେଖ କରାଯାଇଛି। ଯେତେବେଳେ ଆମେ 5 ପଢ଼ୁଛୁ ସେଠାରେ ଲେଖା ଅଛି, ତହୁଁ ସେ ଆପଣା କୋପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ପ୍ରଭୁ ଏଠାରେ କହୁଛନ୍ତି ତାଙ୍କର ମହାକୋପରେ ସେ କ'ଣ କରିବେ ନା ସେମାନଙ୍କୁ କଥା କହିବେ। ତ ଏଠାରେ ଆମେ ଦେଖୁଅଛୁ ମହାକୋପରେ କଥା କହିବା ମାନେ ୱେନ୍ ଜିଜସ୍ ଆଙ୍ଗର୍, ୱେନ୍ ପ୍ରଭୁ ରାଗିଯାଆନ୍ତି ସେତେବେଳେ କ'ଣ ହୁଏ ନା ତାଙ୍କର ମହାକୋପ ଗୋଟେ ରାଇଚିୟସ୍ ୱାର୍ଡ଼ ନେଇକି ଆସିଥାଏ, ଧାର୍ମିକତାର ଶବ୍ଦ। ଆମେ ଯଦି ଦେଖିବା ବିବ୍ଲିକାଲ ଲାଙ୍ଗୁଏଜ୍ରେ ତାକୁ ଧାର୍ମିକତା ରାଇଚିୟସ୍ ଭଏସ୍ ବୋଲି କୁହାଯାଏ। ସେହି ରାଗ ଆଉ ମନୁଷ୍ୟର ରାଗ ଭିତରେ ବହୁତ ଡିଫରେନ୍ସେସ୍ ଅଛି ମୋର ପ୍ରିୟମାନେ। ଆଉ ଯଦି ପ୍ରଭୁ ଆମ ଉପରେ କ୍ରୋଧ କରୁଅଛନ୍ତି, ତାଙ୍କର କ୍ରୋଧ କଣ୍ଟିନ୍ୟୁଅସ୍ ଭାବରେ ନଥାଏ, ତାଙ୍କର କ୍ରୋଧ କଣ୍ଟିନ୍ୟୁଅସ୍ ଭାବରେ ଆମ ଜୀବନରେ ଆସିନଥାଏ। ଆଜି ଯଦି ଆମେ ପ୍ରଭୁଙ୍କୁ ଜାଣିବା ସତ୍ତ୍ୱେ ମଧ୍ୟ ବାରମ୍ବାର ଆମେ ଯଦି ଭୁଲ କରୁଅଛୁ ତାହେଲେ ସେ ତାଙ୍କର କଥିତ ବିଷୟକୁ କ'ଣ କରିବେ ନା ଆମ ଜୀବନରେ କୋପ ପରି ଆଣିବେ।
ଆମେ ଛୁଣ୍ଟି ପଡ଼ିଲେ ପ୍ରଭୁ ଆମକୁ ସେଇଠି କାଢ଼ି ଆଣିବାର ପରମେଶ୍ୱର ସେ। କିନ୍ତୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଭୁଲ କରୁଅଛୁ ସେ କ'ଣ କରିବେ ନା ତାଙ୍କର କ୍ରୋଧରେ ଆମକୁ ଶାସନ କରିବେ। ପୁଣି ବି ପାର୍ଟରେ କୁହାଯାଉଛି ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରାଇବେ, ମାନେ ତାଙ୍କର ଯେଉଁ କୋପ ଆମ ଜୀବନରେ ଆସିବ ସେହି କୋପ କ'ଣ କରିବ ନା ଆମକୁ ବ୍ୟାକୁଳ କରାଇବ ଯେ ଆମେ ସେଇଠାରୁ କିପରି ବାହାରିଯିବା। ଅନେକ ସମୟରେ ଆମେ ଚିନ୍ତା କରିଥାଉ ଯେ ମୁଁ ଯେଉଁ ରାସ୍ତାରେ ଏବେ ପଳାଇ ଯାଇଛି ମୁଁ ସେଇଠୁ ବାହାରିବାର ବହୁତ କଷ୍ଟକର ଅଟେ, କିନ୍ତୁ ପ୍ରଭୁଙ୍କର କୋପ ଆମକୁ ସେଇଠାରୁ ମଧ୍ୟ ବାହାର କରିବାର ସକ୍ଷମ କରିଥାଏ ମୋର ପ୍ରିୟମାନେ। ତ ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରଭୁ ମହାକୋପରେ ଆମକୁ ଶାସନ କରନ୍ତି ଆଉ ମହାକୋପରେ ଆମକୁ ବାହାର ମଧ୍ୟ କରନ୍ତି। ଆଉ ଯେତେବେଳେ ଆମେ ଛଅ ପଦ ଦେଖିବା ଏଠାରେ ଲେଖା ଅଛି, ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିଓନରେ ସ୍ଥାପନ କରିଅଛି। ମାନେ ରାଜାମାନେ କିଏ? ଏଠାରେ ଯଦି ଦେଖିବା ରାଜାମାନେ ଏହା କୁହାଯାଉଛି ଯୀଶୁଙ୍କ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଆଉ ଏହା ଏକ ପ୍ରକାରର ପ୍ରଫେସି ଅଟେ, ଏହା ଭବିଷ୍ୟତବାଣୀ ଅଟେ ଯେ ଯୀଶୁ ଖ୍ରୀଷ୍ଟ କ'ଣ ନା ସେହି ରାଜାମାନଙ୍କ ରାଜା ଅଟନ୍ତି ଆଉ ସେହି ରାଜାମାନଙ୍କ ରାଜା ପର୍ବତ ଉପରେ ସିଓନ ଉପରେ ସ୍ଥାପନ କରାଯିବ। ଆମେ ଯଦି ହିଷ୍ଟ୍ରିରେ ଦେଖିବା ତାହେଲେ ଅନେକ ଜାଗାରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଥମରୁ କ'ଣ ନା ପ୍ରଥମରୁ ପ୍ରଫେସି କରାଯାଇଛି ଯେ ଯୀଶୁଖ୍ରୀଷ୍ଟ ଏପରି ଆସିବେ, ସେହିପରି ଆସିବେ, ଏହି ସ୍ଥାନରେ ଆସିବେ, ସେହି ସ୍ଥାନରେ ଆସିବେ, ଏପରି ଅନେକ ବିଷୟ ଉଲ୍ଲେଖ କରାଯାଇଛି। ଆଉ ସିଓନ ଯଦି ଦେଖିବା ଏହି ଶବ୍ଦର ଅର୍ଥ ଜେରୁସାଲାମର ଏକ ପବିତ୍ର ସ୍ଥାନ ବୋଲି କୁହାଯାଏ। ଆଉ ଏଇଠାରେ ଯେଉଁ ସିଓନର ଶବ୍ଦ ଆମେ ଦେଖିବାକୁ ପାଉଛୁ, ଏହି ସିଓନ ଶବ୍ଦକୁ ପ୍ରଥମ ଥର ବାଇବେଲରେ ମେନସନ୍ କରାଯାଇଥିଲା। ବାଇବେଲରେ ଯଦି ଆମେ ଦେଖିବା ଡିଟ୍ରୋନୋମି ଚାପ୍ଟର 5 ତାର 6-9 ଯଦି ଆମେ ପାଠ କରିବା ସେଠାରେ ଆମେ ଦେଖିବାକୁ ପାରିବା। ଦ୍ୱିତୀୟ ବିବରଣୀ ତାର 5 ଅଧ୍ୟାୟ ତାର 6-9 ଯଦି ଆମେ ପଢ଼ିବା ତାହେଲେ ସେଠାରେ ଉଲ୍ଲେଖ କରାଯାଇଛି ଯେ ଏହି ସିଓନ ପର୍ବତ କ'ଣ ଅଟେ, କେତେ ପବିତ୍ର ପର୍ବତ ଅଟେ ତାହା। ଆଉ ଯେତେବେଳେ ଆମେ ସେହି ତଳ ଅଂଶକୁ ଦେଖୁଅଛୁ 7 ପଦରେ ଏହା ଲେଖା ଅଛି, ମୁଁ ସେହି ବିଧାନ ପ୍ରଚାର କରିବି, ସଦାପ୍ରଭୁ ମୋତେ କହିଲେ ତୁମ୍ଭେ ଆମ୍ଭର ପୁତ୍ର। ତ ଯେଉଁ ବିଧାନ ପ୍ରଚାର ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି, ଯୀଶୁଖ୍ରୀଷ୍ଟ ସେହି ବିଧାନ ପ୍ରଚାର କରିବେ, ଜିଜସ୍ ଟୋଲ୍ ଆଇ ୱିଲ୍ ପ୍ରିଚ୍ ବୋଲି କୁହାଯାଉଛି। ମାନେ ସେ ଆସିକି କ'ଣ କରିବେ ନା ପ୍ରଚାର କରିବେ ବୋଲି ପ୍ରଥମରୁ ଭବିଷ୍ୟତବାଣୀ ହେଉଛି, ପ୍ରଫେସି ଫୁଲଫିଲ୍ଡ ହେଉଛି। ଯଦି ଆମେ ସେହି ପଦକୁ ଯଦି ଲୋକଲିଖିତ ସୁସମାଚାର ତାର 1 ଅଂଶ ତାର 35 ପଦରେ ଦେଖିବା ତାହା ଆମେ ଦେଖିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ କ'ଣ କରିବେ ନା ଆସିବେ ଆଉ ପ୍ରଚାର କରିବେ। ଆମେ ଯଦି ନୂତନ ନିୟମରେ ଦେଖିବା ତାହେଲେ ଅନେକ ଜାଗାରେ ଶୈତାନ ମଧ୍ୟ ନିଜେ ସ୍ୱୀକାର କରୁଛି ଯେ ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର, ତୁମ୍ଭଠାରେ ମୋର କ'ଣ ସମ୍ପର୍କ। ଆମେ ଯଦି ଆଉ ଅନ୍ୟ ସ୍ଥାନରେ ଦେଖିବା ତାହେଲେ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି ସେତେବେଳେ ମଧ୍ୟ କୁହାଯାଉଛି ଯେ ଏହି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ଆମେ ଯଦି ଅନ୍ୟାନ୍ୟ ଜାଗାରେ ଦେଖିବା ପ୍ରେରିତ ତାର 13 ଅଧ୍ୟାୟ ତାର 33 ମଧ୍ୟ ଦେଖିବା ତାହେଲେ ସେଠାରେ ମଧ୍ୟ କୁହାଯାଉଛି ଯେ ସେ ଆମର ପ୍ରିୟ ପୁତ୍ର ବୋଲି। ଆମେ ଯଦି ଏଭ୍ରି ତାର 1 ଅଂଶ ତାର 5 ଦେଖିବା ସେଠାରେ ମଧ୍ୟ ପ୍ରିୟ ପୁତ୍ର ବୋଲି କୁହାଯାଉଛି। ଆମେ ଯଦି ଏଭ୍ରି ତାର 5 ଅଂଶ ତାର 5 ଦେଖିବା ସେଠାରେ ମଧ୍ୟ ପ୍ରିୟ ପୁତ୍ର ବୋଲି କୁହାଯାଉଛି। ମୋର ପ୍ରିୟମାନେ ଆଜି ଅନେକ ଜାଗାରେ ପ୍ରିୟ ପୁତ୍ର ବୋଲି ଜାଣିଲା ସତ୍ତ୍ୱେ ମଧ୍ୟ ଆମେ ନିଜକୁ ସେଠାରେ ରଖିପାରୁନାହୁଁ। ଆଜି ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଏଠାରେ କହୁଅଛନ୍ତି ଯେ ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ପ୍ରଭୁ ଏଠାରେ ଉଲ୍ଲେଖ କରୁଅଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆରମ୍ଭରୁ ସେ ଫିକ୍ସ କରିଅଛନ୍ତି। କିନ୍ତୁ ଏହି ଜାଗାରେ ଯଦି ଆମ ଜୀବନକୁ ଯଦି ରଖିବା ତାହେଲେ ଆମେ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ ସେତେବେଳେ କ'ଣ ନା ଆମର ଜୀବନ ସେଠାରେ ଆରମ୍ଭ ହେଉଛି। ଯେତେବେଳେ ଆମେ ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁଅଛୁ ସେତେବେଳେ ଆମର ବ୍ୟକ୍ତିଗତ ସ୍ପିରିଚୁଆଲ ଲାଇଫ୍ କ'ଣ ନା ଉନ୍ମୁକ୍ତ ଭାବରେ ବଢ଼ୁଅଛି। ସେଠାରେ ଆମର ଜୀବନକୁ ଆମେ ପୁଣି ଥରେ ନୂତନୀକୃତ କରୁଅଛୁ, ପୁଣି ଥରେ ଆମେ ଆରମ୍ଭରୁ କ'ଣ ନା ଆମର ଜୀବନକୁ ସଜାଡ଼ୁଅଛୁ। ତଳ ଅଂଶରେ ଯଦି ଦେଖିବା 8 ପଦରେ କୁହାଯାଉଛି, ଆମ୍ଭ ନିକଟରେ ମାଗ ତେବେ ଆମ୍ଭେ ତୁମ୍ଭର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀୟମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମ୍ଭକୁ ଦେବା। ତ ଏଠାରେ ଆମେ ଦେଖୁଅଛୁ ମୋର ପ୍ରିୟମାନେ ଯେ ପ୍ରଭୁ କହୁଅଛନ୍ତି ଯେ ଆମ୍ଭ ନିକଟରେ ମାଗ। ଯେତେବେଳେ ଆମେ ଏହି ମାଗିବା ଶବ୍ଦକୁ ଦେଖୁଅଛୁ ତାହେଲେ ମାଥ୍ୟୁ ତାର 21:22 ମଧ୍ୟ ଏହି ବିଷୟକୁ ପ୍ରଭୁ କହୁଅଛନ୍ତି ଯେ ଇଫ୍ ୟୁ ଆସ୍କ ଇଫ୍ ୟୁ ବିଲିଭ୍ ଆଣ୍ଡ ଆସ୍କ ଇନ୍ ଜିଜସ୍ ନେମ୍ ଦେନ୍ ଆଇ ୱିଲ୍ ଗିଭ୍ ଏଭ୍ରିଥିଙ୍ଗ। ଯଦି ଆମେ ବିଶ୍ୱାସ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ନାମରେ ଯାହା କିଛି ବି ମାଗିବା ତାହେଲେ ପ୍ରଭୁ କ'ଣ କରିବେ ନା ସମସ୍ତ ବିଷୟ ଆମ ଜୀବନରେ ଦେବେ, ତାହା ସେ ପ୍ରମିସ୍ କରୁଅଛନ୍ତି, ତାହା ସେ ଶପଥ କରୁଅଛନ୍ତି। ଆଉ ଯଦି ଆମେ କିଛି ପ୍ରଭୁଙ୍କୁ ମାଗୁଅଛୁ ତାହେଲେ ଆମକୁ ଜାଣିବାକୁ ପଡ଼ିବ ଆମେ ପ୍ରଭୁଙ୍କୁ କ'ଣ ମାଗୁଅଛୁ, କେଉଁ ଉଦ୍ଦେଶ୍ୟରେ ମାଗୁଅଛୁ। ଯଦି ଆମେ ତାହା ମାଗୁଅଛୁ ତାହା କ'ଣ ପ୍ରଭୁଙ୍କର ଗୌରବ ଏବଂ ମହିମା କରିବ କି?
ଆଉ ନଅ ପଦରେ ପ୍ରଭୁ ଏହା କହିବାକୁ ଚାହୁଁଛନ୍ତି, ତୁମ୍ଭେ ଲୌହଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମ୍ଭେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ତ ଯେତେବେଳେ ଆମେ ଏହି ପଦକୁ ପଢ଼ୁଅଛି, ଏଠାରେ ଗର୍ବ, ଅହଂକାର, ପ୍ରାଇଡ଼, ଅହଂକାର, ଅହିଂସା ଏହି ସମସ୍ତ ବିଷୟ ଦେଖାଯାଉଛି। ଆଉ ସେହି ସମୟରେ ରାଜାମାନଙ୍କ ମଧ୍ୟରେ, ଅଭିଷିକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ଏହି ସମସ୍ତ ବିଷୟ ଦେଖାଯାଉଥିଲା। ଆଉ ସେହି ସମସ୍ତ ବିଷୟକୁ ପ୍ରଭୁ ଭାଙ୍ଗିବାର ସକ୍ଷମ ରଖୁଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସି ସେହି ସମସ୍ତ ବିଷୟ କ'ଣ କରିବେ ନା, ସମସ୍ତଙ୍କ ମଧ୍ୟରୁ ସେ ଭାଙ୍ଗି ପକାଇବେ। ଆଜି ଆମ ଜୀବନରେ ଯେଉଁ ଗର୍ବ, ଅହଂକାର, ପ୍ରାଇଡ଼ ସମସ୍ତ ବିଷୟ ରହିଅଛି, ସେ ସମସ୍ତ ବିଷୟକୁ ପ୍ରଭୁ ଭାଙ୍ଗିବାର ସକ୍ଷମ ରଖନ୍ତି। ଯଦି ଆମେ ଭାବୁଅଛୁ ଆମେ ମହାନ ବ୍ୟକ୍ତି ଅଟୁ, ଆମେ ଏହା କରିପାରୁ, ଆମେ ତାହା କରିପାରୁ, ତାହେଲେ ତାହା କମ୍ପ୍ଲିଟଲି ରଙ୍ଗ ଅଟେ। ଆଜି ଆମମାନଙ୍କ ମଧ୍ୟରେ ଗର୍ବ, ଅହଂକାର ଏହି ସମସ୍ତ ବିଷୟ ରହିବା ଯୋଗୁଁ ପ୍ରଭୁ କ'ଣ କରୁଛନ୍ତି ନା, ଏହି ସମସ୍ତ ବିଷୟକୁ ଭାଙ୍ଗିବାର ସକ୍ଷମ ରଖନ୍ତି। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟକୁ ବାଇବେଲରେ ମଧ୍ୟ ଅନେକ ସ୍ଥାନରେ ବ୍ୟବହାର କରାଯାଇଛି, ଅନେକ ସ୍ଥାନରେ କୁହାଯାଇଛି। ଯଦି ଆମେ ଦ୍ୱିତୀୟ ସାମୁଏଲ ତାର 7:14 ପଢ଼ିବା, ସେଠାରେ ମଧ୍ୟ ପ୍ରଭୁ ଏହି ଅହଂକାର ବିଷୟରେ ଆମକୁ ବୁଝାଇବାକୁ ଚେଷ୍ଟା କରୁଅଛନ୍ତି। ଯଦି ଆମେ ପ୍ରକାଶିତ ରେଭୁଲେସନ ଚାପ୍ଟର 12:5 ଯଦି ପଢ଼ିବା, ତାହେଲେ ସେଠାରେ ମଧ୍ୟ ପ୍ରଭୁ ଆମକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ପ୍ରକାଶିତ ତାର 12:5 ଯଦି ପଢ଼ିବା, ସେଠାରେ ପ୍ରଭୁ କହୁଛନ୍ତି ଯେ ଏହି ଗର୍ବ କିପରି ବିଷ ଅଟେ। ଯଦି 19:15-16 ପଢ଼ିବ ସେହି ପ୍ରକାଶିତ ବାକ୍ୟର, ଯଦି ତାହେଲେ ଆମେ ସେଠାରେ ମଧ୍ୟ ଦେଖିବାକୁ ପାରିବା। ଯଦି ପ୍ରକାଶିତ ତାର 2:26-27 ଯଦି ଆମେ ପଢ଼ିବା, ସେଠାରେ ମଧ୍ୟ ପ୍ରଭୁ ଏହି ପ୍ରାଇଡ଼ ବିଷୟରେ ଆମକୁ କହିବାକୁ ଚାହୁଁଛନ୍ତି। ଜେରେମିଆ ତାର 19:11 ପଢ଼ିବା, ତାହେଲେ ସେଠାରେ ମଧ୍ୟ ପ୍ରଭୁ ଆମକୁ କହିବାକୁ ଚାହାନ୍ତି। ଏପରି ଅନେକ ରେଫରେନ୍ସ ପ୍ରଭୁ ଆମକୁ ବତାନ୍ତି, ଜଣାନ୍ତି ଯେ ଆମେ ଏହି ପ୍ରକାରର ଗର୍ବକୁ କିପରି ଆମେ ଧ୍ୱଂସ କରିପାରିବା। ମୋର ପ୍ରିୟମାନେ, ଆଜି ଅନେକ ସମୟରେ ଏହି ଲୌହଦଣ୍ଡକୁ କ'ଣ କରାଯାଏ ନା, ଏହି ଲୌହଦଣ୍ଡକୁ ଏକ ମେଜରିଂ ରଡ଼୍ର ପରି ତୁଳନା ମଧ୍ୟ କରାଯାଏ, ଗୋଟେ ମେଷପାଳକର ଷ୍ଟିକ୍ ବୋଲି ମଧ୍ୟ ତୁଳନା କରାଯାଇଛି ବାକ୍ୟରେ। ଏପରି ଅନେକ ସମୟରେ ପ୍ରଭୁ କ'ଣ କରନ୍ତି ନା, ଏହି ଲୌହଦଣ୍ଡରେ ତାଙ୍କର ଶାସନ ସମସ୍ତ ବିଷୟକୁ, ସେ ସକଳ ଶାସନକୁ ସେ କ'ଣ କରନ୍ତି ନା, ଆମ ଜୀବନରେ ଆଣିଥାନ୍ତି। ହେତୁ ହେ ରାଜଗଣ ତୁମେମାନେ ଏବେ ଜ୍ଞାନବାନ ହୁଅ, ହେ ପୃଥିବୀର ବିଚାରକର୍ତ୍ତାଗଣ ତୁମେମାନେ ଶିକ୍ଷା ଗ୍ରହଣ କର। ତ ଏଠାରେ ରାଜଗଣମାନଙ୍କୁ ଜ୍ଞାନବାନ ହୁଅ ବୋଲି କୁହାଯାଉଛି, ଏଠାରେ ପୃଥିବୀର ବିଚାରକର୍ତ୍ତାଗଣକୁ ତୁମେମାନେ ଶିକ୍ଷା ଗ୍ରହଣ କର ବୋଲି କୁହାଯାଉଛି। ମାନେ ପ୍ରଭୁ ପାର୍ଟିକୁଲାର ଲୋକମାନଙ୍କୁ ହିଁ ଏହି ସମସ୍ତ ବିଷୟ କହୁଛନ୍ତି ଏଠାରେ, ଯେ ରାଜଗଣମାନଙ୍କୁ ଜ୍ଞାନବାନ ହୁଅ। ଆଉ ଯଦି ରାଜାମାନେ ଯଦି ଜ୍ଞାନବାନ ନାହାନ୍ତି, ତାହେଲେ ଦେଶ କିପରି ଚଳିବ? ଆଉ ଯଦି ବିଚାରକର୍ତ୍ତାମାନେ ଯଦି ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ତାହେଲେ ସେମାନେ କିପରି ଶିକ୍ଷା ଦେବେ? ଯଦି ତାଙ୍କ ପାଖରେ ଉତ୍ତମ ଶିକ୍ଷା ନାହିଁ, ଯେଉଁମାନେ ବିଚାର କରନ୍ତି, ତାହେଲେ ଆଜି ଅନେକ ଲୋକମାନେ କ'ଣ ନା, ହ୍ରାସ ପାଇଯିବେ। ମୋର ପ୍ରିୟମାନେ, ବାକ୍ୟ ଏହା କହୁଅଛି, ଯେଉଁ ରାଜାମାନେ, ଯେଉଁ ଅଭିଷିକ୍ତ ବ୍ୟକ୍ତିମାନେ ଆଜି ଜଗତକୁ ରୁଲ୍ କରିବାକୁ ଯାଉଅଛନ୍ତି, ଯଦି ତାଙ୍କ ପାଖରେ ଜ୍ଞାନ ନାହିଁ ଏବଂ ଶିକ୍ଷା ନାହିଁ, ତାହେଲେ ସେମାନେ କିପରି ଭାବରେ ଜଗତକୁ ନିୟନ୍ତ୍ରଣ କରିବେ, ପୃଥିବୀକୁ ନିୟନ୍ତ୍ରଣ କରିବେ ବୋଲି ବାକ୍ୟ ଏଠାରେ ପ୍ରକାଶ କରୁଅଛି। ବାକ୍ୟ ସିଧାସଳଖ କହୁଅଛି ଯେ ତୁମେମାନେ ଜ୍ଞାନବାନ ହୁଅ। ଆଜି ଯଦି ଜ୍ଞାନ ନାହିଁ ରାଜାମାନଙ୍କ ପାଖରେ, ତାହେଲେ ସେହି ଜ୍ଞାନ କ'ଣ କରିବ ନା, ଖାଲି ସେମାନଙ୍କର ସମସ୍ତ ବିଷୟକୁ ହ୍ରାସ କରିବ। ଆଜି ଯଦି ଶିକ୍ଷକମାନଙ୍କ ପାଖରେ ଶିକ୍ଷା ନାହିଁ, ତାହେଲେ କିପରି ଦଶା ହେବ? ଆଜି ସେଇଥିପାଇଁ ଭଲ ଲୋକ ଖରାପ ହୋଇଯାଉଛନ୍ତି, ଆଉ ଖରାପ ଲୋକ ଭଲ ହୋଇଯାଉଛନ୍ତି, ସେହି ଶିକ୍ଷାର ଅଭାବ ଥିବା ଯୋଗୁଁ। ଆଜି ରାଜାମାନେ ଠିକ୍ ନଥିବା ଯୋଗୁଁ ଆଜି ଯେଉଁମାନଙ୍କୁ ଶାସ୍ତି ମିଳିବା କଥା ତାଙ୍କୁ ଶାସ୍ତି ମିଳୁନାହିଁ, ଆଉ ଯେଉଁମାନଙ୍କୁ ଶାସ୍ତି ନ ମିଳିବା କଥା ତାଙ୍କୁ ସେମାନେ ଶାସ୍ତି ଦେଉଅଛନ୍ତି। ଏହି ସମସ୍ତ ବିଷୟ ଦେଖାଯାଉଥିବା ଯୋଗୁଁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ନା, ଏହି ସମସ୍ତ ବିଷୟକୁ ଆସି ପରିବର୍ତ୍ତନ କରୁଅଛନ୍ତି। ମୋର ପ୍ରିୟମାନେ, ଆଉ ତଳ ଅଂଶରେ ଯେତେବେଳେ ଆମେ ପଢ଼ୁଛୁ 11 ଆମେ ପଢ଼ିବା, ସେଠାରେ ଲେଖା ଅଛି, ଭୟରେ ସଦାପ୍ରଭୁଙ୍କର ସେବା କର ଏବଂ କମ୍ପିତ ହୋଇ ଉଲ୍ଲାସ କର। ଏଠାରେ କୁହାଯାଉଛି ଭୟରେ ସଦାପ୍ରଭୁଙ୍କ ସେବା କର। ଭୟରେ ସଦାପ୍ରଭୁଙ୍କ ସେବାର ଅର୍ଥ କ'ଣ ଏଠାରେ ବୁଝିବାକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ବଡ଼ ସିଂହ ପରି, ଗୋଟିଏ ବାଘ ପରି, ଗୋଟିଏ ସିଂହ ପରି ଯଦି ଜଣେ ଆସୁଅଛି, ତାହେଲେ ତାହା ଗୋଟିଏ ଭୟ ବୋଲି ଆମେ ଭାବିଥାଉ। କିନ୍ତୁ ଏଠାରେ ପ୍ରଭୁ ଆମକୁ ବୁଝିବାକୁ ଚାହୁଁଛନ୍ତି ଯେ ଭୟର ଅର୍ଥ ହେଲା ରେସ୍ପେକ୍ଟ ଆମେ ଦେବା। ଗୋଟିଏ ଏନିମଲ୍ ବୋଲି ଆମେ ଚିନ୍ତା କରିବା ଉଦ୍ଦେଶ୍ୟ ଏଠାରେ ପ୍ରଭୁ କହୁନାହାନ୍ତି। ଗୋଟିଏ ହିଂସ୍ରକ ଜନ୍ତୁ, ଗୋଟିଏ ଶୈତାନ ଆସିକି ଆମକୁ ଭୟ ଦେଖାଇବ, ସେହି ଭୟ ବିଷୟରେ ପ୍ରଭୁ ଆମକୁ କହୁନାହାନ୍ତି। ଗୋଟିଏ ସମ୍ମାନର ଭୟ, ଗୋଟିଏ ଆଦରର ଭୟ, ଗୋଟିଏ ରେସ୍ପେକ୍ଟେବଲ୍ ଭୟ ଆମର ମଧ୍ୟରେ ଦେଖାଯିବା ଉଚିତ। ପ୍ରଭୁ ସେହି ସମସ୍ତ ବିଷୟ ଆମକୁ କହୁଛନ୍ତି, କାରଣ ଯେତେବେଳେ ଆମେ ପ୍ରଭୁଙ୍କୁ ସେହି ଦୃଷ୍ଟିରେ ଦେଖିବା, ସେହି ଦୃଷ୍ଟିରେ ଆମେ ଭୟ କରିବା, ତାହେଲେ ହିଁ ପ୍ରଭୁଙ୍କ ସହିତ ଆମେ ଚାଲିପାରିବା।
ସେଥିପାଇଁ କହୁଛନ୍ତି ଭୟରେ ସଦା ପ୍ରଭୁଙ୍କର ସେବା କର ଏବଂ କମ୍ପିତ ହୋଇ ଉଲ୍ଲାସ କର। ଆମେ ଯଦି ତାଙ୍କର ପ୍ରଶଂସା ଆରାଧନା କରୁଛୁ ତାହେଲେ ମଧ୍ୟ ତାହା ହମ୍ବଲି ଆମେ କ'ଣ କରିବା ନା ପ୍ରଶଂସା ଆରାଧନା କରିବା ବୋଲି ପ୍ରଭୁ ଏଠାରେ ଶିଖାଉଅଛନ୍ତି। ଭୟରେ ମାନେ ଆମେ ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇ ଆମେ ତାଙ୍କର ପ୍ରଶଂସା କରିବା ଏବଂ କମ୍ପିତର ଅର୍ଥ ଏହା ଯେ ଆମେ ଯେତେବେଳେ ଆରାଧନା ପ୍ରଶଂସା କରୁଅଛୁ ସେତେବେଳେ ଆମର ହୃଦୟ ଆମର ମନ ଆମର ଅଶ୍ରୁ କ'ଣ ହେବ ନା ତାଙ୍କୁ ଜଣାଣ କରିବ ତାଙ୍କୁ ପ୍ରଶଂସା କରିବ ଆଉ ସେହି ସମସ୍ତ ବିଶ୍ୱ ଆମକୁ କ'ଣ କରିବ ନା ଏହା ଜଣାଇବ ଯେ ଆମେ ଭୟରେ ଏବଂ ଉଲ୍ଲାସ କରୁଅଛୁ ଏବଂ କମ୍ପିତ ସହିତ ତାଙ୍କର ପ୍ରଶଂସା କରୁଅଛୁ। ଆଉ ଯଦି ଆମେ ପ୍ରାର୍ଥନା କରୁଛୁ ଆରାଧନା କରୁଅଛୁ କିନ୍ତୁ ଯେତେବେଳେ ଆମର ଆରାଧନା ପ୍ରଶଂସା ଚାଲିଛି ସେତେବେଳେ ଅନେକ ପ୍ରକାରର ଡିଷ୍ଟର୍ବେନ୍ସ ଦେଖାଯାଉଛି ଅନେକ ପ୍ରକାରର ସମସ୍ୟା ଦେଖାଯାଉଛି ଅନେକ ପ୍ରକାରର ପାଟିତୁଣ୍ଡ ଶୁଣାଯାଉଛି ଅନେକ ପ୍ରକାରର ବିଶ୍ୱ ଆମମାନଙ୍କ ମଧ୍ୟରେ ଦେଖାଯାଉଛି ତାହେଲେ ତାହା କେବେ ମଧ୍ୟ ଭୟ ବୋଲି କୁହାଯିବ ନାହିଁ। ଆଉ ଯଦି ଆମେ କମ୍ପିତ ହୋଇ ଉଲ୍ଲାସ କରୁନାହୁଁ ତାହେଲେ ହୋଇତ ପରେ ଆମର ଆଖିରୁ ପାଣି ବାହାରିବ ନାହିଁ ଆମର ମନ ଇତସ୍ତତ ହେବ କିନ୍ତୁ ଯଦି ଆମେ କମ୍ପିତ ହୋଇ ଉଲ୍ଲାସ କରୁଅଛୁ ତାହେଲେ ଆମର କରତାଳ କେବେ ମଧ୍ୟ ଷ୍ଟପ୍ ହେବ ନାହିଁ ଆମର ପାଟିରୁ ଗୀତ ମଧ୍ୟ କେବେ ଷ୍ଟପ୍ ହେବ ନାହିଁ ଆଉ ଆମର ମନ କେବେ ମଧ୍ୟ ଇଆଡ଼େ ସିଆଡ଼େ ଯିବ ନାହିଁ। ପ୍ରଭୁ ଆମକୁ ଶିଖାଉଅଛନ୍ତି ଯେ କମ୍ପିତ ହୋଇ ଆଉ ଭୟରେ ଏଇ ଦୁଇଟି ବିଷୟରେ ତୁମେ କ'ଣ କର ନା ଆରାଧନା କର। ଯଦି ଆମେ ତଳ ଅଂଶ ପଢ଼ିବା ଲେଖା ଅଛି ବାର ପଦରେ ପୁତ୍ରଙ୍କୁ ଚୁମ୍ବନ କର ନହେଲେ ସେ କ୍ରୋଧ ହେବେ। ମୋର ପ୍ରିୟମାନେ ଚୁମ୍ବନ କର ନହେଲେ ସେ କ୍ରୋଧ ହେବେ ତାର କ୍ରସ୍ ରେଫରେନ୍ସ ଯଦି ଦେଖିବା ସେ କ୍ରୋଧରେ ଧୀର ଏବଂ ଅତ୍ୟନ୍ତ ଦୟାଳୁ ବୋଲି କୁହାଯାଏ। ଯଦି ଆମେ ପ୍ରଭୁଙ୍କୁ ଚୁମ୍ବନ କରିବା ତାହା ଗୋଟେ ରେସ୍ପେକ୍ଟ ବୋଲି କୁହାଯାଉଛି। ବିବ୍ଲିକାଲି ଯଦି ଆମେ ଦେଖିବା ତାହା ଗୋଟେ ସମିସନ୍ ବୋଲି କୁହାଯାଏ ହମ୍ବଲନେସ୍ ବୋଲି କୁହାଯାଏ। ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳକୁ ଆସିଥାଉ ସେତେବେଳେ ଆମେ ଯେଉଁ ଚୁମ୍ବନ ପ୍ରଦାନ କରିବା ତାହା ରେସ୍ପେକ୍ଟେବଲ୍ ବୋଲି କୁହାଯାଏ ହମ୍ବଲନେସ୍ ବୋଲି କୁହାଯାଏ। ଆଉ ତାହା ପ୍ରଥମ ସାମୁଏଲ ତା'ର 10 ଅଧ୍ୟାୟ ତା'ର 1 ପଦରେ ଆମେ ତାହା ଦେଖିବାକୁ ପାଉଅଛୁ ଯେ ପ୍ରଭୁଙ୍କର ସେହି ଚୁମ୍ବନକୁ ସେଠାରେ ଏକ୍ସପ୍ଲେନ୍ କରାଯାଇଛି। ତ ଆମେ ଜାଣିବାକୁ ପଡ଼ିବ ଯେ ଚୁମ୍ବନ ମଧ୍ୟ ଅନେକ ପ୍ରକାରର ମତ ଆଜି ଆମମାନଙ୍କ ମଧ୍ୟରେ ରହିଅଛି। ଏହି ଚୁମ୍ବନକୁ ଲୋକମାନେ ନେଇ ଅନେକ ପ୍ରକାରର ରଙ୍ଗ ଟିଚିଂ ଏବଂ ଫଲ୍ସ ଟିଚର୍ମାନେ ବାହାରିଅଛନ୍ତି ଯାହାକି ଅନେକ ପ୍ରକାରର ଭୁଲ ମତ ଆମମାନଙ୍କ ମଧ୍ୟରେ ଦେଖାଯାଉଛି। ଯଦି ଏହି ଚୁମ୍ବନକୁ ଆଇଡଲିଟ୍ରିରେ ଦେଖିବା ଆଇଡଲ୍ ୱର୍ଶିପ୍ରେ ଦେଖିବା ତାହେଲେ ଏହି ଚୁମ୍ବନକୁ କମ୍ପ୍ଲିଟଲି ରଙ୍ଗ ବୋଲି କୁହାଯାଇଛି ଯାହା ହୋଶୁଆ ଚାପ୍ଟର ତା'ର 13 ଅଧ୍ୟାୟ 2 ପଦରେ ହୋଶୁଆ ତା'ର 13 ପର୍ବ ତା'ର 2ରେ ଆମେ ଦେଖିବା ତାହା କମ୍ପ୍ଲିଟଲି ରଙ୍ଗ ବୋଲି କୁହାଯାଉଛି ତା'ର ଅପୋଜିଟ୍ ବୋଲି କୁହାଯାଉଛି। କିନ୍ତୁ ଏହି ଚୁମ୍ବନକୁ ଯଦି ଆମେ କ୍ୟାଥୋଲିସିଜମ୍ରେ ଦେଖିବା ତାକୁ ସେମାନେ ଅନ୍ୟ ଦୃଷ୍ଟିରେ ଦେଖନ୍ତି। କ୍ୟାଥୋଲିସିଜମ୍ରେ ଯଦି ଦେଖିବା ତାକୁ ସେମାନେ ସମିସନ୍ ବୋଲି ଭାବନ୍ତି ନାହିଁ ବରଂ ସେମାନେ ତାକୁ ଗ୍ରିଟିଙ୍ଗସ୍ ବୋଲି ନିଅନ୍ତି ଏକ ଅନ୍ୟ ଦୃଷ୍ଟିରେ। ଆଉ ଯଦି ଐତିହାସିକ ବିଷୟରେ ଦେଖିବା ତାହେଲେ ଐଶ୍ୱରୀୟର ରାଜା ଯେଉଁ ଥିଲେ ସେ କ'ଣ କରୁଥିଲେ ନା ସେମାନେ ଚୁମ୍ବନକୁ ମାନେ ପାଦକୁ ଚୁମ୍ବନ ଦେବାକୁ ସେ ଫୋର୍ସ କରୁଥିଲେ ଆଉ ସେହି ସମୟରେ ସେହି ସମସ୍ତ ବିଷୟ ଚାଲି ଆସୁଥିଲା। ଯଦି ଆମେ କ୍ୟାଥୋଲିସିଜମ୍ରେ ଦେଖିବା ପ୍ରୋଟେଷ୍ଟାଣ୍ଟ ମାନେ କ'ଣ କରନ୍ତି ନା ସେହି ଚୁମ୍ବନକୁ ତାଙ୍କର ପୁତ୍ରକୁ ଚୁମ୍ବନର ଅର୍ଥ ସେମାନେ ଅନ୍ୟ ଭାବରେ ସେମାନେ ନିଅନ୍ତି ଆଉ ସେମାନେ ଚୁମ୍ବନ ଅନ୍ୟ ପ୍ରକାରର କରିଥାନ୍ତି। ଆଉ ଏହି ଐତିହାସିକ ବିଷୟ ଯେଉଁ ପ୍ରୋଟେଷ୍ଟାଣ୍ଟମାନଙ୍କର ଖ୍ରୀଷ୍ଟିଆନିଟିରେ ଯେଉଁ ଚୁମ୍ବନକୁ କୁହାଯାଉଛି ଆଉ ଯିହୁଦୀମାନଙ୍କର ଚୁମ୍ବନ ବିଷୟରେ ଯେଉଁ ଏହା ଉଲ୍ଲେଖ କରାଯାଇଛି ତାହା 2 ପ୍ରକାର ଭିନ୍ନ ଅଟେ। ତାହା ସେମାନେ କହନ୍ତି ଯିହୁଦୀ ଲୋକମାନେ ଏହା କହନ୍ତି ଯେ ସେମାନେ ଏମ୍ବାରେସିଂ ଦ ପ୍ୟୁରିଟିକୁ କୁହନ୍ତି ମାନେ ସେମାନେ ପବିତ୍ରତାକୁ ଉଲ୍ଲଂଘନ କରୁଅଛନ୍ତି। ପ୍ରୋଟେଷ୍ଟାଣ୍ଟମାନେ ପବିତ୍ରତାକୁ ଉଲ୍ଲଂଘନ କରୁଅଛନ୍ତି ବୋଲି ଯିହୁଦୀମାନେ କହୁଅଛନ୍ତି। ଆଉ ଏହି ବିଷୟକୁ ଯେତେବେଳେ ଆମେ ଦେଖୁଅଛୁ ତାହେଲେ ଅନେକ ପ୍ରକାରର ମତ ଆଜି ଆମମାନଙ୍କ ମଧ୍ୟରେ ଅଛି କିନ୍ତୁ ହିଷ୍ଟୋରିକାଲି ବିବ୍ଲିକାଲି ଯଦି ଆମେ ଦେଖିବା ଆରାମିକ ଭାଷାରେ ଏହି ପୁତ୍ରଙ୍କୁ ଚୁମ୍ବନର ଅର୍ଥ ବାରା ବୋଲି କୁହାଯାଇଛି। ମାନେ ସେହି ବାରାକୁ ଯଦି ଆମେ ହିବ୍ରୁ ଲାଙ୍ଗୁଏଜ୍ରେ ଦେଖିବା ତାହେଲେ ତାକୁ ବ୍ୟାନ୍ ବୋଲି କୁହାଯାଉଛି ମାନେ ସେହି ବ୍ୟାନ୍କୁ ପ୍ୟୁରିଟି ଦ କିସ୍ ଅଫ୍ ପ୍ୟୁରିଟି ବୋଲି କୁହାଯାଉଛି। ମାନେ ପୁତ୍ରଙ୍କୁ ଯେତେବେଳେ ଆମେ ଚୁମ୍ବନ କରୁଛୁ ସେହି ପ୍ୟୁରିଟିର ଅର୍ଥ ପ୍ରକୃତ ଅର୍ଥ ଆମକୁ ଜାଣିବାକୁ ପଡ଼ିବ। ଆଜି ଏହି ସମସ୍ତ ବିଷୟକୁ ବୁଝି ନ ପାରିଥିବା ଯୋଗୁଁ ଆମେ ଏହି ସମସ୍ତ ବିଷୟକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଅଛୁ ମୋର ପ୍ରିୟମାନେ। ଆଜି ଆମମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟ ପ୍ରଭୁ ଜଣାଉଛନ୍ତି ଯେ ଚାପ୍ଟର 2ରେ ଏପରି ଅନେକ ବିଷୟ ରହିଅଛି ଯାହାକି ଆମକୁ ଜାଣିବାକୁ ନିତାନ୍ତ ଆବଶ୍ୟକ ଅଟେ। କାରଣ ଏହି ଚାପ୍ଟର 2ରେ ଅନେକ ଏପରି ଗୁରୁତ୍ୱ ବିଷୟ ରହିଅଛି ତାହାକୁ ଆମେ ଯଦି ଜାଣିବା ନାହିଁ ତାହେଲେ ଆମେ ବୁଝିପାରିବା ନାହିଁ। ପ୍ରଭୁ ଏହି ସମସ୍ତ ଚିନ୍ତାଧାରାକୁ ନେଇ ସମସ୍ତ ବିଷୟକୁ ନେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।